ପରବର୍ତ୍ତୀ ରାଶି ଆଲୋଚନା କରିବା ତୁଳା ରାଶି ଉପରେ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ସପ୍ତାହରେ ଉତ୍ତମ ଧନ ଆୟ ଧନ ସଞ୍ଚୟର ଅବସର ଲକ୍ଷ୍ୟ କରିବେ। କରିଥିବା କିଛି ଭୁଲକୁ ମଧ୍ୟ ସୁଧାରିବା ପାଇଁ ଚେଷ୍ଟା କରିବେ ଏବଂ ଉନ୍ନତି ମଧ୍ୟ ପାଇବେ। ପରିବାର ସମସ୍ତଙ୍କ ସହିତ ସୁସମ୍ପର୍କ ରଖିବା ପାଇଁ ଚେଷ୍ଟା କରିବେ କିନ୍ତୁ ଗୁପ୍ତ ଶତ୍ରୁ ମଧ୍ୟ ବଢ଼ିବେ। ପରିବାରରେ କୌଣସି ଅଚାନକ ପରିସ୍ଥିତି ପାଇଁ ମଧ୍ୟ ଚିନ୍ତିତ ରହିବେ ଏବଂ ନେଇଥିବା ଋଣକୁ ପ୍ରାପ୍ତ କରିବାର ମଧ୍ୟ ଯୋଗ ରହୁଛି। ଅନ୍ୟକୁ ଋଣ ଆକାରରେ ଅର୍ଥ ଦିଅନ୍ତୁ ନାହିଁ। ଦାନ ଧର୍ମ କରି ଆତ୍ମସନ୍ତୋଷ ଲାଭ କରିବେ। ସାଂସାରିକ ଜୀବନରେ କିଛି ତିକ୍ତତା ମଧ୍ୟ ରହିବ। ସାମାଜିକ କାର୍ଯ୍ୟରେ ଇଚ୍ଛା ରଖିବେ। ଦାମ୍ପତ୍ୟ ଜୀବନରେ ଅଶାନ୍ତି ମନୋମାଳିନ୍ୟ ବଢ଼ିବ ଏବଂ ବନ୍ଧୁ ସମ୍ପର୍କ ଏବଂ ସହଯୋଗ ମଧ୍ୟ ପ୍ରାପ୍ତ କରିବେ। ନିଜର ଅସ୍ଥିର ସ୍ୱଭାବ କାରଣରୁ କିଛି ଭୁଲ ନିର୍ଣ୍ଣୟ ନେଇ ସମସ୍ୟାରେ ପଡ଼ିପାରନ୍ତି। ସନ୍ତାନ ସୁଖ ପ୍ରାପ୍ତ କରିବାର ଯୋଗ ରହୁଛି। ଚାକିରିରେ ଉନ୍ନତି ରହିବ। ବ୍ୟାପାରରେ ଅଚାନକ କ୍ଷତି ପାଇଁ ମଧ୍ୟ ଚିନ୍ତିତ ରହିବେ। ଏ ସପ୍ତାହରେ ଶତ୍ରୁ ବିଜୟୀ ରହିବେ ଏବଂ ଦୀର୍ଘଦିନ ରୋଗରୁ ମଧ୍ୟ ଉପଶମ ପ୍ରାପ୍ତ କରିପାରିବେ ଏବଂ ବଡ଼ମାନଙ୍କ ସହ ତିକ୍ତତା ବଢ଼ିବ। ଯାତ୍ରା କରି ସମସ୍ୟାରେ ପଡ଼ିପାରନ୍ତି। ପ୍ରାତଃ ସମୟରେ ପଶ୍ଚିମ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଆପଣ ପିତାଙ୍କ ସାହାଯ୍ୟ ସହଯୋଗ ଆଶୀର୍ବାଦ ମିଳିବ ଆପଣଙ୍କୁ। ସନ୍ତାନ ପକ୍ଷର ପୂର୍ଣ୍ଣ ସୁଖ ପ୍ରାପ୍ତ କରିବେ। ନିଜର ଅର୍ଥକୁ ମଧ୍ୟ ଠିକ୍ ଜାଗାରେ ବିନିଯୋଗ କରି ଲାଭବାନ ହୋଇପାରିବେ। ବିଦେଶରେ ଚାକିରି କରୁଥିବା ବ୍ୟକ୍ତିମାନେ ସଂଘର୍ଷ କରିବେ। ବୁଦ୍ଧି ବିବେକ ବଳରେ ଅସାଧାରଣ ଉନ୍ନତି ପାଇବେ ଏବଂ ଉଚ୍ଚ ଶିକ୍ଷାରେ ସଫଳ ହେବେ ଆପଣ ଏବଂ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ନେଇକି କିଛି ଚିନ୍ତିତ ମଧ୍ୟ ରହିବେ। ପ୍ରତିକାର କରନ୍ତୁ ଏବଂ ରାଙ୍ଗ ରାମାୟଣ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରିପାରିବେ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ନାରଙ୍ଗୀ। ଶୁଭ ସଂଖ୍ୟା 5।